नमस्कार बुलेटिन को स्वागत करछि ममियो। देशरे कोरोना मामला बढ़ुची, एभली परिस्थिति में मास्क सबुठ बड़ अस्त्र। आम आपण बारंबार अनुरोध करछु मास्क पिंधतु। न्यूज 18 आरंभ करछि एक नुआ अभियान मास्क पेनो इंडिया। आपण शपथ करंतु जेपर्यंत महामारी अछि मुहरु मास्क काढ़े ना। एवजा खबर भितरको, अफगानिस्तान खूब शीघ्र तालिबान सरकार गठन होगा जाऊँगी। एभली स्थित चीन पाकिस्तान भले किसी देश तालिबान को समर्थन दे सारी, तालिबान को नहीं केन्द्र सरकार किसी स्पष्ट करना। ते मिलित सूचना अनुसार तालिबान सहित भारत सरकार आलोचना करपारती। अफगानिस्तान में बदलुवा परिस्थिति और भारत हित दृष्टि केन्द्र सरकार तालिबान सहित आलोचना करने को राजी जमापड़ी। एने सबू पक्ष सहित संपर्क अच्छा केन्द्र सरकार, खूब शीघ्र आलोचना हो सूत्र जमापड़ी। तेरे एणिक इसा अफगानिस्तान नागरिक को भारत बना सुरक्षा दृष्टि इसा बाध्यतामूलक कर सूचना दी केन्द्र गृह विभाग। इंडियन भिसा ऑनलाइन .gov.in वेबसाइट रे भिसा आवेदन करा दे पारिबो। अफगानिस्तान परिस्थिति ने G7 बैठक आलोचना और बैठक पर अगस्त 31 तारीख सुधा अफगानिस्तान फसिता लोकों को उद्धार कार्य सर्वोपरी कहते राष्ट्रपति जो बिडेन। तालिबान ए दिगर सहयोग करने को अमेरिका स्पष्ट करछि। अमेरिकन सैन्य अमेरिका नागरिकों को सुरक्षा उद्धार करिबार लागी पड़िछन्ति। ए दिगरे तालिबान आभिमुख्य गुरुत्व रखुथवा कहिछन्ति बिडेन। G7 बैठक में अमेरिका, ब्रिटेन, कानाडा, फ्रांस, जर्मनी, इटाली, जापान सामिल होते। बैठक में तालिबान आभिमुख्य उपर नजर रखा निष्पत्ति होई। G7, यूरोपीय संघ, नाटो, जातिसंघ एने कड़ा नजर रखिछन्ति। अगस्त 14 तारीख पर अफगानिस्तान 70,700 लोकों को उद्धार करिडेन। सेबे अफगानिस्तान को सब प्रकार सहायता बंद कला विश्व बैंक। तालिबान अफगानिस्तान दाखल पर विश्व बैंक यह निष्पत्ति नहीं। अफगानिस्तान स्थित को गंभीरतार सह नहीं विश्व बैंक कही। अफगानिस्तान नागरिक उपर तालिबान नुआ कटकणा, कौन अफगानी आउ देश छाड़ जापरि। अफगानी को अन्य देश द्वारा स्थानांतर को अनुमति दिज्वन। अफगानिस्तान रोकवा विदेशी मैंने देश छाड़ जापर तालिबान कही। केवल से नुहे विमान में काबुल विमानबंदर को जाऊँगा अफगान नागरिकों को अटकेबे तालिबान पक्षर कहु। किंतु विदेशी नागरिक मैंने विमानबंदर अभिमुखे जापरेंगे। विमानबंदर को पड़ा रास्ता अवरोध कर अफगान माने से बाट दे विमानबंदर को जापारे ना। काबुल विमानबंदर में गहली जमाइवा अफगानीवासी मैंने घर को बाहरी आसवा उचित बोली तालिबान पक्षर कौनसी प्रतिशोध ना। तालिबान क्षमता अख्तियार करने देश त्याग कर चली जाता अफगान मानक अनेक होती शिक्षित विशेषकर महिला। पंजाब कांग्रेस गोष्ठी कंदल थमिबा ना नौनी। पीसीसी सभापति चयन ने विवाद समाधान पर एवं संकट में मुख्यमंत्री कैप्टेन अमरिंदर सिंह। कैप्टेन को मुख्यमंत्री पदर हटेबा को नहीं दाबी जोर धरी। एने दलर 7 विधायक डेराडुने राज्य कांग्रेस प्रभारी हरीश रावत को साक्षात करते जो कैप्टेन कैबिनेट मंत्री सुखजिंदर सिंह रंधवा, तृप्त राजेन्द्र सिंह बाजवा, चमरजीत चत्रीस प्रमुख। एने गतल एक बैठक बसला। बैठक में कैप्टेन को मुख्यमंत्री पदर हटेबा को नहीं खूब शीघ्र हाईकमान को निकट में दाबी रखा को निष्पत्ति होता। बैठक में पंजाब कांग्रेस सभापति नवजोत सिंह सिद्धू उपस्थित थे। पूर्व पीसीसी सभापति पद चयन को नहीं कैप्टेन अमरिंदर सिंह और हाईकमान विवाद जोर धरला। शेष में नवजोत सिंह सिद्धू को बाजी मारी सिद्धू पीसीसी सभापति होते। भुवनेश्वर कटक पुरी में शीघ्र पौर निर्वाचन करने को हाईकोर्ट में मामला। आज हाईकोर्ट राज्य निर्वाचन कमिशन मुख्य शासन सचिव को जारी करते नोटिस। पौर निर्वाचन करने की पदक्षेप नि 4 सप्ताह मध्य जवाब दाखल कोर्ट राज्य निर्वाचन कमिशन मुख्य शासन सचिव को निर्देश देते। पुरी कटक भुवनेश्वर यथाशीघ्र पौर निर्वाचन करने हाईकोर्ट में आवेदन कर पुरी जयंत षडंगी, कटक समीर दे, भुवनेश्वर पर प्रसन्न मिश्र हाईकोर्ट में मामला दायर कर। आज कोर्ट मुख्य निर्वाचन कमिशन, राज्य निर्वाचन कमिशन, मुख्य शासन सचिव, पंचायतीराज विभाग सचिव एवं नगर उन्नयन विभाग सचिव को कैफत तलब करचंती एवं 4 सप्ताह मध्यरे जवाब दाखल करने निर्देश देचंती।
ତେ ବୁଲେଟିନ୍ରେ ସମୟ ହେଉଛି ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା ରାଜ୍ୟରେ ଏକ ଅଭାବନୀୟ ଖବର ବନ୍ଧା ପଡ଼ିଛି ଇନ୍ଦିରାବାସ ମୋ ସହଯୋଗୀ ବନ୍ଦିତାଙ୍କ ସହିତ ନ୍ୟୁଜ୍ ହେଡ୍‌ଲାଇନ୍ସର ପ୍ରାୟୋଜକ ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ ପେଟ୍ ସଫା ସବୁ ରୋଗ ସଫା ନ୍ୟୁଜ୍ ହେଡ୍‌ଲାଇନ୍ସର ପ୍ରାୟୋଜକ ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ ପେଟ୍ ସଫା ସବୁ ରୋଗ ସଫା ଭାରତରେ ଗ୍ରୀନଲ୍ୟାଣ୍ଡର 10,551 ଫୁଟ ଉଚ୍ଚ ଶିଖରରେ ଏହା ପୂର୍ବରୁ କେବେ ବି ଏତେ ବର୍ଷା ପରିମାଣର ବର୍ଷା ରେକର୍ଡ କରାଯାଇ ନାହିଁ। ଏହା ପୂର୍ବରୁ ବି ଗ୍ରୀନଲ୍ୟାଣ୍ଡରେ ବର୍ଷା ହୋଇଛି କିନ୍ତୁ ଶିଖର ଉପରେ କେବେ ବି ହୋଇନାହିଁ। ଆଖପାଖ ଅଞ୍ଚଳରେ 1995 2011 2019 ବି ବର୍ଷା ହୋଇଥିଲା ଯାହାଫଳରେ ତାପମାତ୍ରା 0 ଡିଗ୍ରୀରୁ ଉପରକୁ ଯାଇଥିଲା। ତାପମାତ୍ରା ବଢିବାର ଅର୍ଥ ଗ୍ରୀନଲ୍ୟାଣ୍ଡର ବରଫ ଚାଦର ଭାଙ୍ଗିବା ଓ ତରଳିବା। ଆଉ ଏମିତି ହେଲେ ସାରା ବିଶ୍ୱରେ ସମୁଦ୍ରର ଜଳସ୍ତର ଅପ୍ରତ୍ୟାଶିତ ଭାବେ ବଢିଯିବ। ଉଦ୍ଘାଟିତ ହୋଇଛି 2020 ଟୋକିଓ ପାରାଅଲମ୍ପିକ୍ସ। ବିନା ଦର୍ଶକରେ ଅନୁଷ୍ଠିତ ହୋଇଛି ଉଦ୍ଘାଟନୀ ସମାରୋହ। ଭାରତୀୟ ଦଳ ପକ୍ଷରୁ ଟେକ୍ ଚାନ୍ଦ ଉଦ୍ଘାଟନୀ ପ୍ୟାରେଡ୍ରେ ନେତୃତ୍ୱ ନେଇଥିଲେ। 75 ଜଣ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥର ପାରାଅଲମ୍ପିକ୍ସରେ ବନ୍ଧା ପଡ଼ିଛି ଇନ୍ଦିରା ଆବାସ ଏକଥା ଶୁଣିବା ବେଳକୁ ଟିକିଏ ଅଡ଼ୁଆ ଲାଗୁଛି କିନ୍ତୁ ଏହା ସତ। ଅସହାୟ ଏବଂ ଗରିବ ଲୋକଙ୍କୁ ସରକାର ଯୋଗାଇ ଦେଇଥିବା ଘରକୁ ବନ୍ଧା ପକାଇବାକୁ ବାଧ୍ୟ ହୋଇଛନ୍ତି ଜଣେ ବ୍ୟକ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। କେଉଁ ପରିସ୍ଥିତିରେ ଇନ୍ଦିରା ଆବାସକୁ ବନ୍ଧା ପକାଯାଇଛି ଏହାର ଉତ୍ତର ପାଇବାକୁ ହେଲେ ପ୍ରଥମେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ। ଏହି ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ବିଛଣାରେ ପଡ଼ି ରହିଛନ୍ତି ଜଣେ ବ୍ୟକ୍ତି, ପାଖରେ ବସିଛନ୍ତି ତାଙ୍କ ସ୍ତ୍ରୀ। ଏ ବ୍ୟକ୍ତି ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମନ୍ତ୍ରୀ ତରାଇ ଗାଁର ଗୌରାଙ୍ଗ ଦୁରିଆ। ନିଜ ନାଁରେ ଥିବା ଇନ୍ଦିରା ଆବାସକୁ ମାତ୍ର 20,000 ଟଙ୍କାରେ ବନ୍ଧା ପକାଇ ଦେଇଛନ୍ତି ଗୌରାଙ୍ଗ। ଗୌରାଙ୍ଗଙ୍କ ପାଇଁ ଇନ୍ଦିରା ଆବାସ ବନ୍ଧା ପକାଇବା ନିଷ୍ପତ୍ତି ଏତେ ସହଜ ନଥିଲା, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ବାଧ୍ୟ ହେଲେ ଇନ୍ଦିରା ଆବାସକୁ ଗାଁର ଜଣେ ଲୋକଙ୍କ ପାଖରେ ବନ୍ଧା ପକାଇବାକୁ। କାହିଁକି ଏଭଳି କରିବାକୁ ବାଧ୍ୟ ହେଲେ ଗୌରାଙ୍ଗ? ଆସନ୍ତୁ ଶୁଣିନେବା ଗୌରାଙ୍ଗଙ୍କଠାରୁ। ବେମାର ପଡ଼ିଗଲି ଆଜ୍ଞା, ମୋର କିଡ଼ନୀ ଲେଭର୍ ଖରାପ ହେଇଗଲା ଆଜ୍ଞା, ମୋର ମାଆ ନି ବୁଆ ନି ଭାଇ ନି ବନ୍ଧ ନି ଜମି ନି ବାଡ଼ି ନି କ୍ଷେତ ନି ଖୋଲାନି, ତ ମୁଁ କାଣା କି ଆଜ୍ଞା, କିନ୍ତୁ ଜମିନ ବାଡ଼ି ଥିଲେ ବି କିନ୍ତୁ ବନ୍ଧା ସୁନ୍ଧା କରିକରି କିନ୍ତୁ ମୋର ଜୀବନକୁ ବଞ୍ଚେଇ ଥିତିବି। ସରକାର ଘର ଖଣ୍ଡେ ଦେଇଥିଲା ଆଜ୍ଞା, ସେ ଘରକେ କିନ୍ତୁ ଆଜ୍ଞା ମୁଁ କିନ୍ତୁ ବନ୍ଧା ହେପାସରେ ତାହାକେ ଦେଇ ଦେଇକରି ଆଜ୍ଞା 20,000 ନେ, କିନ୍ତୁ ସେ ପଇସା ଦେଲାକେ ଆଜ୍ଞା ମୋର ଜୀବନକେ କିନ୍ତୁ ବଞ୍ଚେଇଛେ ହସ୍ପିଟାଲ ଯାଇକରି। ଆର ମୋର ତ କିଛି ନି ନା ଆଜ୍ଞା, କାଣା କି ମୁଁ ପଇସା ନେଇକି କେଉଁଠି ନି କାଣା କି ଯିବି ହସ୍ପିଟାଲ ଆର କାଣା ଯତ୍ନ ହେବି। ଶୁଣିଲେ ତ ଗୌରାଙ୍ଗଙ୍କ ଦୁଃଖ କାହାଣୀ? ଗୌରାଙ୍ଗ ଦୁରିଆ ଜଣେ ଦାଦନ ଶ୍ରମିକ, ପ୍ରତି ବର୍ଷ କାମ କରିବାକୁ ଯାଆନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ, କିନ୍ତୁ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ସେ ଶଯ୍ୟାଶାୟୀ ହୋଇଯାଇଛନ୍ତି। 2 ବର୍ଷ ହେଲାଣି ରୋଗରେ ପଡ଼ି ଛଟପଟ ହେଉଛନ୍ତି, ଚିକିତ୍ସା ପାଇଁ ଅର୍ଥ ନଥିଲା। ବାଧ୍ୟ ହୋଇ ଗୌରାଙ୍ଗ ତାଙ୍କ ନାଁରେ ଥିବା ଏକ ଇନ୍ଦିରା ଆବାସକୁ ବନ୍ଧା ପକାଇ ଦେଇଛନ୍ତି ମାତ୍ର 20,000 ଟଙ୍କାରେ। ଗାଁର ପରମାନନ୍ଦ ତାଣ୍ଡି ନାମକ ଜଣେ ଯୁବକଙ୍କୁ ଇନ୍ଦିରା ଆବାସ ଘର ବନ୍ଧା ଦେଇ ଦେଇଛନ୍ତି ଗୌରାଙ୍ଗ ଏବଂ ମୁଣ୍ଡ ଗୁଞ୍ଜିବାକୁ ବର୍ତ୍ତମାନ ତାଙ୍କ ପାଖରେ ଆଶ୍ରୟ ଯେହେତୁ ନାହିଁ, ଗାଁର ଜଳଛାୟା ପ୍ରକଳ୍ପର ଅସ୍ଥାୟୀ ଘରେ ଗୌରାଙ୍ଗ ଏବଂ ତାଙ୍କ ସ୍ତ୍ରୀ ମିଥିଲା ରହୁଛନ୍ତି। ଏହି ନିଃସନ୍ତାନ ଦମ୍ପତିଙ୍କର ପୁରା କାହାଣୀ ପୁରା ଅଞ୍ଚଳବାସୀକୁ ବ୍ୟଥିତ କରିଛି। ପଇସା ପତ୍ର ଖୁବ୍ ସରିଲାନ, ଜମିନ ବାଡ଼ି କିଛି ନି ନା, ତାର ମା ବୁଆ କିଛି ନି ନା, ଆମେ ଖୁବ୍ ଅସୁବିଧାରେ ଚଲୁଛୁ। ବୋଲେ ସରକାର ଦେଇଥିଲା ଅସୁବିଧା, ଯେଉଁ କର ଜମିନ ବାଡ଼ି ନେଇଥିଲା ଲୋକ ଇ ହେଟା ଅସୁବିଧା ହେଲା, ତ କ'ଣ କରବା ନା, ପଇସା ନେଇଥିଲା କ'ଣ କରବା, ପଇସା ନାହିଁ, ଚିକିତ୍ସା ହୋଇପାରୁ ନାହାନ୍ତି ଗୌରାଙ୍ଗ, ଏଥିପାଇଁ ବନ୍ଧା ପକାଇ ଦେଇଛନ୍ତି ଇନ୍ଦିରା ଆବାସ ଘର। ଆର୍ଥିକ ସହଯୋଗ ପାଇଁ ପ୍ରଶାସନକୁ ନେହୁରା ହେଉଛନ୍ତି ଗୌରାଙ୍ଗଙ୍କ ସ୍ତ୍ରୀ ମିଥିଲା, ଏଥିପାଇଁ ବାରମ୍ବାର ଖଡ଼ିଆଳ ବ୍ଲକକୁ ଧାଉଁଛନ୍ତି କିନ୍ତୁ ସହାୟତା ମିଳିନାହିଁ। ବିଡିଓଙ୍କୁ ଆମେ ଏକଥା କହିବା ପରେ ସେ କହିଛନ୍ତି ଗୌରାଙ୍ଗଙ୍କ ସ୍ଥିତି ଅନୁଧ୍ୟାନ କରାଯାଇ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଇନ୍ଦିରା ଆବାସ ଘରଟା ସେଟାକେ 20,000 ଟଙ୍କା ବନ୍ଧା ପକେଇ ଗୋଟେ ଏଇଟା
ୱାଟର ସେଟ୍ ବୋଲିକରି ଗୋଟେ ଘର ଥିଲା ସାର୍, ସେ ଘରେ ସେ ରହୁଛି। କି ସାର୍ କେମିତି ହେବା ସାର୍, ପଇସା ପତ୍ର ତ ନାହିଁ, ଦିନେ ତାର ପାଣି ଭୁତି ଗଲେ ସାର୍, ଗାଁ ଗହଳି କଥା, ଦିନେ ଭୋଗ ବି ଶୋଉଛି। କାରଣ ପିଲା ଚୁନ କାର୍ଡ଼ରେ ଚୁନ 5-10 କିଲୋ ପାଉଛି, ଏତିକି ଜାଣେ ତାର ସହାୟତା ଆଉ କିଛି ନାହିଁ। ଏଠି କଲେକ୍ଟର ସାର୍ ଟିକେ ଆମ ଓଡ଼ିଶା ସାର୍ କିଛି ଗୋଟେ ସହାୟତା ଦେଲେ ସେ ଯେନ୍ତା ଟ୍ରିଟମେଣ୍ଟ ହେଇପାରବା, ତା ପରିବାର ବି ଚଲିପାରବା। ସେ ଉପରେ ଆମର ସରକାରୀ ସୁବିଧାରେ ସେ ଯାହା ପାଇବା ପାଇଁ ଯୋଗ୍ୟ ହେବ ନିଶ୍ଚିତରେ ଆମ ତରଫରୁ ଷ୍ଟେପ୍ ନେବୁ ଏବଂ ସେହି ପ୍ରକାର ସୁବିଧା ତାକୁ ପ୍ରୋଭାଇଡ଼ କରିବୁ। ମନ୍ତ୍ରୀ ତରେ ଗାଁର ଗୌରାଙ୍ଗ ଦୁରିଆଙ୍କର ଜୀବନର ମାନେ କିଛି ନାହିଁ। ସେ ଗତ 2 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଏହି କିଡ଼ନୀ ରୋଗର ଚିକିତ୍ସା ପାଇଁ ସେହି ଗାଁର ପ୍ରେମାନନ୍ଦ ତାଣ୍ଡି ନାମକ ଯୁବଠାରେ 20,000 ଟଙ୍କା ବ୍ୟୟରେ ତାଙ୍କ ଘରକୁ ବନ୍ଧା ରଖିଛନ୍ତି। ହେଲେ ଏହି ଦୁର୍ଦ୍ଦିନରେ ରହୁଥିବା ରୋଗାଗ୍ରସ୍ତ ପରିବାରକୁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତାର ହାତ ବଢ଼ାଇବା ଅତ୍ୟନ୍ତ ଜରୁରୀ ପଡ଼ିଛି। ନୂଆପଡ଼ା ଜିଲ୍ଲା ମନ୍ତ୍ରୀ ତରି ଗାଁରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ। ଗରିବ ଅସହାୟଙ୍କ ସହାୟତା ପାଇଁ ଏମିତି ଏକ ଯୋଜନା ସରକାରଙ୍କ ତରଫରୁ, କିନ୍ତୁ ଲୋକ ଏମିତି ଅଭାବରେ ପଡ଼ୁଛନ୍ତି, ଏମିତି ରୋଗଗ୍ରସ୍ତ ହେଉଛନ୍ତି ଯେ ପାଖରେ କିଛି କେହି ସହାୟତା କରିବାକୁ ନାହାନ୍ତି କି ପାଖରେ ଗୋଟେ ପଇସା ନାହିଁ ନିଜର ଚିକିତ୍ସା କରାଇବା ପାଇଁ। ବାଧ୍ୟ ହୋଇ ଗୌରାଙ୍ଗଙ୍କର ଅବସ୍ଥା ଆପଣ ଦେଖିପାରୁଛନ୍ତି, ବାଧ୍ୟ ହୋଇ ସେ ନିଜର ଯେଉଁ ଇନ୍ଦିରା ଆବାସ ଘର ରହିଛି ତାଙ୍କୁ ଅନ୍ୟ ଜଣଙ୍କ ପାଖରେ ବନ୍ଧା ପକାଇଛନ୍ତି, ତା ପୁଣି ମାତ୍ର 20,000 ଟଙ୍କାରେ। ପୁରା ଘଟଣା କ'ଣ ରହିଛି ଟିକେ ସେ ନେଇକି ସିଧାସଳଖ ଜାଣିବା। ନୂଆପଡ଼ା ପ୍ରତିନିଧି ବିଜୟ ସହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଜୟ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ପୁରା ଘଟଣା କ'ଣ ରହିଛି ଗୌରାଙ୍ଗଙ୍କର। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ମନ୍ଦିରରେ ଗାଁରେ ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଦେଖିବାକୁ ମିଳିଛି। କିଡ଼ନୀ ରୋଗର ଚିକିତ୍ସା ପାଇଁ ସେହି ଗାଁର ଗୌରାଙ୍ଗ ଦୁରିଆ ନାମକ ଜଣେ ଦଲିତ ଯୁବକ କିଡ଼ନୀ ରୋଗର ଚିକିତ୍ସା ପାଇଁ ତାର ଏଇ ଯୋଉ ସରକାରୀ ଇନ୍ଦିରା ଆବାସ ଘରକୁ ସେ ବନ୍ଧା ପକେଇଛି। ସେହି ଗାଁର ଜଣେ ପ୍ରେମାନନ୍ଦ ତାଣ୍ଡି ବୋଲି ଜଣେ ଲୋକ ଅଛି, ଯୁବକ ତାଠାରେ ବନ୍ଧା ପକେଇଛି। କିନ୍ତୁ ଏଠାରେ କହିବାକୁ ଚାହୁଁଛି ଯେ ଏଇ ଯୋଉ ଗୌରାଙ୍ଗ ଦୁରିଆ ତାଙ୍କ ପରିବାରରେ କେହି ନାହାନ୍ତି, ବାପା ମା ଭାଇ ଭଉଣୀ କି ସମ୍ପର୍କୀୟ ଲୋକ ମଧ୍ୟ ନାହାନ୍ତି। ସେ ଜଣେ ଦାଦନ ଶ୍ରମିକ, ପ୍ରତି ବର୍ଷ ସେ ଆନ୍ଧ୍ରପ୍ରଦେଶକୁ ଇଟାଚ ଗଢ଼ିବା ପାଇଁ ଯାଆନ୍ତି, ଆଉ ସେଠାରେ ଯାହା ରୋଜଗାର ହୁଏ ସେଠାରେ ସ୍ୱାମୀ ସ୍ତ୍ରୀ ଚଳନ୍ତେ। କିନ୍ତୁ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ଆନ୍ଧ୍ରପ୍ରଦେଶରୁ ଘରକୁ ଚାଲି ଆସିଥିଲେ, ଆଉ ବିଭିନ୍ନ ସରକାରୀ ସହାୟତା ପାଇଁ ସେ ବିଭିନ୍ନ ସରକାରୀ ସଂସ୍ଥାମାନଙ୍କୁ ସେ ଅନୁରୋଧ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ସହାୟତା ମାନେ ମିଳିନଥିବାରୁ ବାଧ୍ୟ ହୋଇ ତାଙ୍କ ଯୋଉ 2018 ମସିହାରେ ଇନ୍ଦିରା ଆବାସ ଘର ମିଳିଥିଲା ସେଇ ଇନ୍ଦିରା ଆବାସ ଘରକୁ ଆଉ ସେହି ଗାଁର ଜଣେ ପ୍ରେମାନନ୍ଦ ତାଣ୍ଡିକୁ ତାଙ୍କୁ ବନ୍ଧା ପକେଇ ଦେଇଛନ୍ତି। ଆଉ ଏବେ ସେ ନିଜେ ଜଣେ ଗୋଟିଏ ଜଳଛାୟା ପ୍ରକଳ୍ପ ଅଛି ନୂଆପଡ଼ା ଜିଲ୍ଲା ସେଇ ଯୋଉ ମନ୍ତ୍ରୀତରେ ଗାଁରେ, ସେ ଜଳଛାୟା ପ୍ରକଳ୍ପର ଅସ୍ଥାୟୀ ଘରେ ସେ ସ୍ୱାମୀ ସ୍ତ୍ରୀ ନିଶହାରେ ଦିନ କାଟିଛନ୍ତି ବନ୍ଦିତ। ଆଚ୍ଛା ବିଜୟ, ବର୍ତ୍ତମାନ ଏଇ ଯୋଉ ଅଭିଯୋଗ ରହୁଛି କିମ୍ବା ବାରମ୍ବାର ଦୌଡ଼ି ଦୌଡ଼ିକି ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ନୟାନ୍ତ ହେଇଛନ୍ତି ଗୌରାଙ୍ଗଙ୍କ ପତ୍ନୀ, ସେ ନେଇକି ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି, ସହାୟତା ମିଳିବ ନା ନାହିଁ ତାକୁ? ବନ୍ଦିତ ଦେଖନ୍ତୁ, ଆମ ବିଡିଓକୁ ବି ଆଜି କଥା ହେଇଥିଲି, ନାରାୟଣ ସାହୁ ଖଡ଼ିଆଲ ବିଡିଓ ଅଛନ୍ତି, ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ କଥା ହେଇଛି, ସମସ୍ତେ ସେୟା କହୁଛନ୍ତି ତାକୁ ପ୍ରଦାନ କରାଯିବ। ତାକୁ ଓଏସ୍ଟିଏଫ୍ରେ ଏ ଯୋଉ ରାୟପୁର ଅଛି, ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ବୋଲି ଯୋଉ ଅଛି, ଓଡ଼ିଶା ସରକାର ଯୋଉ ରାୟପୁରର ରାମକୃଷ୍ଣ କେୟାର ହସ୍ପିଟାଲ ସହିତ ଟାଇଅପ୍ କରାହେଇଛି, ସେଇଟାରେ ତାକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ବିଡିଓ କହୁଥିଲେ। ଆଉ ଏହାପରେ ସିଡିଓ ସାର୍ଙ୍କୁ ବି କଥା ହେଇଥିଲୁ, ସେ ମଧ୍ୟ ସେୟା କହୁଥିଲେ ତାକୁ ପ୍ରାଥମିକ ଭାବରେ ଏବେ ଯୋଉ ନୂଆପଡ଼ାରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ଏହାପରେ ରାୟପୁରକୁ ସେମାନେ ରେଫର କରିବେ ବୋଲି କହୁଛନ୍ତି। ନିହାତି ବିଜୟ, ଟିକେ ଆପଣଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରିବା, କିନ୍ତୁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ ବାବୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗଦାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଦେଖିବାକୁ ଚାହିଁବୁ ବର୍ତ୍ତମାନ ଏଇ ଯୋଉ ଚିତ୍ର ଆପଣ ତ ଦେଖିପାରୁଥିବେ, ଯାହାଟା ନୂଆପଡ଼ାରୁ ବର୍ତ୍ତମାନ ସାମ୍ନାକୁ ଆସିଛି ଗୋଟେ ଅଭାବନୀୟ ଚିତ୍ର, ଏବଂ ଏମିତି ପରିସ୍ଥିତି ହେଉଛି, ଏମିତି କଷ୍ଟ ଗୋଟେ ପରିବାର ପାଇଁ ଆସୁଛି ଯେ ସେ ବାଧ୍ୟ ହେଉଛି ନିଜ ମୁଣ୍ଡ ଗୁଞ୍ଜୁଥିବା ଯୋଉ ଘରଟି, ସେ ଘରଟିକୁ ବନ୍ଧା ପକେଇବା ପାଇଁ। ଆପଣ କେମିତି ଦେଖୁଛନ୍ତି ଏ ପୁରା ବ୍ୟବସ୍ଥାକୁ ଏବଂ କେମିତି କ'ଣ ଅବସ୍ଥାକୁ ଦେଖୁଛନ୍ତି ଆପଣ? ଦେଖିବା ଯଦି ପଶ୍ଚିମ ଓଡ଼ିଶାର ଯୋଉ ଚିତ୍ରଟା, ପଶ୍ଚିମ ଓଡ଼ିଶାର ବିକଳ ଚିତ୍ର ତ ବହୁତ ବର୍ଷ ଧରିକିରି ଆମକୁ ବହୁତ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ତେଣୁ ପଶ୍ଚିମ ଓଡ଼ିଶାର ଏଇ ଯୋଉ ବିକଳ ଚିତ୍ର ଯୋଉଥିରେ କିଏ ସେ ଘର ବନ୍ଧା ପକେଇଲାଣି, ଆଗରୁ ନିଜ ପିଲାମାନଙ୍କୁ ବନ୍ଧା ପକେଇ ଦଉଥିଲେ, କିଏ ସ୍ତ୍ରୀକୁ ବନ୍ଧା ପକେଇ ଦଉଥିଲା, ଏଭଳିଆ ବି ଅବସ୍ଥା ଆଗକୁ ଆମକୁ ଆଗରୁ ମିଳିଥିଲା। କିନ୍ତୁ ଏବେ କ'ଣ ହଉଛି, ଏଇ ଯୋଉ କେସ୍ଟା, ଏଇ କେସ୍ଟା କେତେ ବ୍ୟାପକ ତାକୁ ଆମକୁ ଦେଖିବାକୁ ପଡିବ। ଗୋଟେ ଯୋଡ଼େ କେସ୍, ଜଣେ ଅସୁବିଧାରେ ପଡିଛି, ସେ ଆଉ କ'ଣ କରିବ, ଘରକୁ
ଭଡ଼ା ଦେଇଦେଲା ବା ବନ୍ଧା ପକେଇକି ଚାଲି ଯାଇଛି, ଏହାଠୁ ଭୟାନକ ଜିନିଷ ଆଉ କିଛି ନ ହେଇପାରେ। ତେଣୁ ମାନେ ସେତିକି ଅସୁବିଧା ଜଣଙ୍କର ହେଲା ବୋଲି ସେ ତାକୁ ସେ କରିପାରିଛି। ତେଣୁ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଦରିଦ୍ରର ଯୋଉ ଚିତ୍ର ଧୀରେ ଧୀରେ ବଦଳୁଛି ଏବଂ କେତେ ସଂଖ୍ୟାରେ ବଦଳିଛି, ନୂଆପଡ଼ାରେ କେତେ ବଦଳିଛି ଏବଂ ଅନ୍ୟାନ୍ୟ ନୂଆପଡ଼ାର ଯେମିତି ବ୍ଲକ ସବୁ ଅଛି, ଆମର ପାଖାପାଖି ଯୋଉ ବ୍ଲକ ସବୁ ଅଛି, ସେ ସିନାପାଲି ହଉ, ପାଖାପାଖି ବୋର୍ଡେନ୍ ବ୍ଲକ ଅଛି, ପାଖାପାଖି ଗାଇସିଲେଟ୍ ବ୍ଲକ ଅଛି, ଏସବୁ ଯେତେ ଯାହା ଅଛି ତା ଭିତରେ ଯୋଉ ଦୟନୀୟ ଚିତ୍ର ମାନେ ଗରିବରୁ ଗରିବ ଲୋକଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ପାଖରେ ପ୍ରଥମେ ଯାଇକିରି ସହଯୋଗ ଯୋଉ ପହଞ୍ଚିବାର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମଟା ଆମର ସଫଳ ହେଇପାରିନି, ଆମ ରାଜ୍ୟରେ କଣ ଦେଶରେ ବି ସଫଳ ହେଇପାରେ। ଯେତେବେଳେ ଆମେ ସେମାନଙ୍କ ପାଖରେ ଯୋଜନା ପହଞ୍ଚିବା କଥା କହୁଛେ, ଯୋଜନା ବର୍ତ୍ତମାନ ସରକାରଙ୍କ ତରଫରୁ ତାଙ୍କ ପାଖରେ ପହଞ୍ଚିଥିଲା, ତାଙ୍କୁ ଆଶ୍ରା ଟିକେ ଦେବା ପାଇଁ ଘରର ବ୍ୟବସ୍ଥା କରାଯାଇଥିଲା, ଇନ୍ଦିରା ଆବାସ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିପରି ନିଜର ଗୁଜୁରାଣ ମେଣ୍ଟାଇବେ ସେ ନେଇକି କିଛି ବ୍ୟବସ୍ଥା ନଥିଲା, କିମ୍ବା ଚିକିତ୍ସା ପାଇଁ ସେ କେମିତି ଆଗକୁ ଖର୍ଚ୍ଚ କରିପାରିବେ ପଇସା ତାଙ୍କ ପାଖରେ ବି ସେ ସୁବିଧା ନଥିଲା, ଯାହାଫଳରେ ବାଧ୍ୟ ହେଲେ ଗୋଟେ ସରକାରୀ ସହାୟତାକୁ ସେ ଅନ୍ୟ ଉପାୟରେ ସେଥିରୁ ଟଙ୍କା ସେ ଯାହାକୁ ବନ୍ଧା ପକାଇକି ଟଙ୍କା ଆଣିଛନ୍ତି। ଏଥିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ନିଜର ଗୁଜୁରାଣ ବି ମେଣ୍ଟେନ୍ କରିବା ତାଙ୍କ ପାଇଁ ମୁସ୍କିଲ କାମ, ଏବଂ ଗୁଜୁରାଣ ଛଡ଼ା ତାଙ୍କ ପାଖରେ ସବୁଠୁ ବଡ଼ କାମ ହେବ ଯେ ଯଦି ସ୍ୱାସ୍ଥ୍ୟ ଜନିତ ସମସ୍ୟା ଗୋଟେ ହଠାତ୍ କ'ଣ ହେଇଗଲା ସେଥିରୁ ସେମାନେ କେମିତି ବାହାରିବେ। ସେଇ ଯେଉଁଟା ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଆଜି ଦିନରେ ଗୋଟେ ବଡ଼ ସାଂଘାତିକ ବିଷୟ, ଯେଉଁ ବିଷୟରେ ସ୍ୱାସ୍ଥ୍ୟ ଜନିତ ସମସ୍ୟାରେ ଲୋକ ବନ୍ଧା ଛନ୍ଦା ସବୁ ପକେଇକି ପୁରା ଯାହାକୁ ମନ୍ତ୍ରୀ ଏକଦମ ସର୍ବସ୍ୱାନ୍ତ ହେଇଯାଏ, ତାକୁ ନେଇକି ସରକାର ଗୋଟେ ଯୋଜନା କରୁଛନ୍ତି ବା ଏବେ କଣ କାର୍ଡ କରିବେ, ଯେଉଁମାନେ କାର୍ଡ ପାଇବେ ସେ କାର୍ଡରେ ଯାଇକି ଯେକୌଣସି ଜାଗାରେ ଚିକିତ୍ସା ହେବେ, କିନ୍ତୁ ସରକାରଙ୍କର ଏବେ ଯୋଉ ବ୍ୟବସ୍ଥା ଅଛି ତେଣେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯାଇକି ସେଠି ଦେଖେଇଲା, ପ୍ରାଇମେରୀ ହେଲ୍ଥ ସେଣ୍ଟରରୁ ଯଦି ରେଫର ହେଇକି ଗଲା ଟର୍ସିଆରୀ ସେଣ୍ଟରକୁ, ଟର୍ସିଆରୀ ସେଣ୍ଟରକୁ ଦେଖେଇଲା ପରେ ତାର କଣ ଆବଶ୍ୟକତା ଅଛି, ତାର ରୋଜଗାର କଣ, ତାର ସୁବିଧା କଣ, ତାର ଅସୁବିଧା କଣ, ତାର ଯୋଉ ଅସୁବିଧା ଅଛି ତାକୁ ଆମେ କେମିତି ମିଟ୍ କରିପାରିବା, ଏଇସବୁ ଯୋଉ ଏଣ୍ଟାୟାର ଯୋଉ ପରିକଳ୍ପନା ଏଥିରେ ଯୋଉ ଲୋକଙ୍କୁ ଯୋଉ ସହଯୋଗ ଦରକାର, ଲୋକର ଯୋଉ ଅବସ୍ଥାଟା ବୁଝିବା ଦରକାର, ବି ଯୋଉ ବୁଝିବାର ବ୍ୟବସ୍ଥାଟା ବର୍ତ୍ତମାନ ସୁଦ୍ଧା ହେଇପାରେ। ତେଣୁ ଲୋକ ଠକାମିର ଶିକାର ହୁଏ, ଏବେ ଠକାମିର ଶିକାର ଛଡ଼ା ଲୋକ ଆଉ ଗୋଟେ ଜାଗାରେ ସମସ୍ୟା ହେଇଯାଏ ଯେ ଯଦି ଠକାମିର ଶିକାର ନ ହେଇଛି ତେବେ ନିଜର ଯୋଉ ଅସହାୟତାଟାକୁ ତାକୁ ସେ ପ୍ରକାଶ ନ କରିକିରି ତେଣ ତେନ ପ୍ରକାରରେ ନିଜ ଜୀବନକୁ କେମିତି ବଞ୍ଚେଇବ ସେଇଟା ଲାଗିଛି। ଏଇଟା ହଉଛି ଗୋଟେ ଗରିବୀର ଆଉ ଗୋଟେ ଚିତ୍ର, ଆରପଟ ଚିତ୍ରଟା, ତେଣୁ ୟାକୁ ଭଲକି ବୁଝିବାକୁ ପଡିବ ଏବଂ ଆମକୁ ସରକାରଙ୍କୁ ବା ସେଠି ସ୍ଥାନୀୟ ପ୍ରଶାସନକୁ ତାଙ୍କୁ ଏଇଭଳିଆ ସବୁ ଯୋଉ ସମସ୍ୟାକୁ ଚିହ୍ନଟ କରିକିରି। ଜଗତାନନ୍ଦ ବାବୁ, ଇଏ ତ ଗୋଟିଏ ଘଟଣା ଆମ ନଜରକୁ ଆସିଲା କିମ୍ବା ଲୋକମାନେ ଜାଣିଲେ ଏ ବିଷୟରେ, ହୁଏତ ସେ ଅଞ୍ଚଳରେ ଏମିତି ବହୁତ ଘଟଣା ସାମ୍ନାକୁ ଆସୁଥାଇ ପାରେ ଯାହାକି ହୁଏତ ଆମ ଲୋକଲୋଚନକୁ ନ ଆସୁଛି, କିନ୍ତୁ ଏମିତି ଘଟଣା ଯଦି ସାମ୍ନାକୁ ଆସୁଛି ଏ କ୍ଷେତ୍ରରେ ପ୍ରଶାସନିକ ପଦକ୍ଷେପ କଣ କେମିତି ହେବା ଉଚିତ, ଆପଣଙ୍କର କଣ ମତ ରହୁଛି? ଭାବୁଛି ଏସବୁ ପଞ୍ଚାୟତ ସ୍ତରରେ ଏଭଳିଆ ପରିବାରକୁ ଚିହ୍ନଟ ହେବା ଦରକାର, ପଞ୍ଚାୟତ ସ୍ତରରେ ଚିହ୍ନଟ କରିବା ଏଟା ସହଜ ସମ୍ଭବ ଏବଂ ଯଦି ପଞ୍ଚାୟତ ସ୍ତରରେ ଏଟା ଚିହ୍ନଟ ହେଇଗଲା ତେବେ କଥାଟିକୁ ସାଙ୍ଗେ ସାଙ୍ଗେ ଉପରକୁ ଉପରକୁ ଗୋଟେ ଚ୍ୟାନେଲ ପୁରା ଚାଲିବା ଦରକାର, ଏବଂ ଆଜି ଡେଟ୍ରେ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ବି ଅଛି ସରକାରଙ୍କର ଏବଂ ଅନ୍ୟାନ୍ୟ କଥା ବି ଅଛି, କିନ୍ତୁ ଦୁଃଖର କଥା ହଉଛି ଯେ ଏ ଯାହା ଅଛି ବ୍ୟବସ୍ଥା ଏଇଟା ମାନେ ଥିଲାବାଲା ମୁଣ୍ଡରେ ଯାଇକି ତେଲ ତେଲିଆ ମୁଣ୍ଡରେ ତେଲ ଭଳିଆ ହେଇଯାଉଛି, ଅତି ଗରିବ ଲୋକର କଥା କେହି ଶୁଣିବା ପାଇଁ ବହୁତ ମୁସ୍କିଲ ବ୍ୟବସ୍ଥା ଅଛି। ତେଣୁ ଗରିବ ଲୋକ ପାଖରେ କେମିତି ପ୍ରଶାସନ ପହଞ୍ଚିବ, ଗରିବ ଲୋକର ବେଦନା, ଗରିବ ଲୋକର ଯୋଉ ଗୋଟେ ତାର ଯୋଉ ଅସୁବିଧାଟା କେମିତି ବୁଝିବା ଏବଂ ତାକୁ ବୁଝିକିରି କେମିତି ସହଯୋଗ କରିବାର ଯୋଉ ବ୍ୟବସ୍ଥା ସେ ବ୍ୟବସ୍ଥାଟା ଏପର୍ଯ୍ୟନ୍ତ ସେଟ୍ ହେଇପାରେ। ଆଚ୍ଛା ଟିକେ କହିଲେ, ବର୍ତ୍ତମାନ ଯୋଉ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ପ୍ରଣୟନ କରିଛନ୍ତି ଅଗଷ୍ଟ 15 BSKY ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ସେଇ ଗରିବ ଅସହାୟ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଖର୍ଚ୍ଚ କରିପାରୁନାହାନ୍ତି କିମ୍ବା ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ନୟନ୍ତ ହେଉଛନ୍ତି କିନ୍ତୁ ସେମାନଙ୍କ ଟ୍ରିଟମେଣ୍ଟ ହେଇପାରୁନି, ତାହା ପ୍ରଯୁଜ୍ୟ ରହିବ କି ଏ କ୍ଷେତ୍ରରେ? ନାଇଁ, ସେ ଯୋଜନା ବହୁତ ସାହାଯ୍ୟ କରିପାରିବ, ପ୍ରୋଭାଇଡେଡ୍ ଆଉ ଗୋଟେ ସ୍ତରରେ ଗୋଟେ କର୍ମୀଙ୍କର ଆବଶ୍ୟକତା ରହିଛି, ସେ ଲୋକଙ୍କୁ ବୁଝେଇ ପାରିବେ ଯେ ଏଇ ବ୍ୟବସ୍ଥାରେ ତୁ ଏଇ ଜିନିଷ ପାଇପାରିବୁ, ଏଇ ଜିନିଷ ପାଇବା ପାଇଁ ହେଲେ ଏଇ ଜିନିଷ କରିବାକୁ ପଡିବ, ମାନେ ରୋଗୀ ସହାୟତା ଆମର କାର୍ଯ୍ୟକ୍ରମର ଗୋଟେ ଆବଶ୍ୟକତା ରହୁଛି। ଡାକ୍ତର ସିନା ଚିକିତ୍ସା କରିବେ, ରୋଗୀକୁ ସହାୟତା କରିବା ପାଇଁ କିଏ ଅଛି ଗାଁରେ, ସେ କଥା କିଏ ବୁଝିବ, ତା କଥା କିଏ ଜାଣିଛି ଯେ ଏଇ ଯୋଉ ଗୋଲକଧନ୍ଦା ଭିତରେ ଗୋଟେ ଜାଗାରେ ଏତିକି ଟ୍ରିଟମେଣ୍ଟ ଗଲେ ଏତିକି ପଇସା, ଟ୍ରିଟମେଣ୍ଟର ଷ୍ଟାଣ୍ଡାର୍ଡାଇଜେସନ ନାହିଁନି ଆଉ ରୋଗୀକୁ ସହାୟତା କରିବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଆମେ ଆଶା କରିବା ରୋଗୀ ସହାୟତା କେନ୍ଦ୍ର
ପ୍ରଚୁର ପରିମାଣରେ ପଞ୍ଚାୟତ ସ୍ତରରେ ଯଦି ଗୋଟେ ବ୍ୟବସ୍ଥିତ ଭାବରେ ଡଙ୍ଗରେ ଚାଲିବ ତେବେ ରୋଗୀମାନଙ୍କୁ ସାହାଯ୍ୟ କରିହେବ। ठीक अच्छे जगदानंद बाबू, रोगीक सुविधा व्यवस्था करा किंतु रोगी केते दूर से व्यवस्था संपर्क में जानुंट गाँ गहल्ले जिते लोक रोचे प्रत्येक व्यवस्था सुविधा पाइबा को हेले विषय में जानवा आवश्यकता रही सचेतनतार आवश्यकता रही से सब विषय में भी तो अवगत करार आवश्यकता रही है। रोगी सहायता केन्द्र जन रोगी कौटी गले तार शिक्षा हो पार उपयुक्त शिक्षा हो पार उचित मूल्यर शिक्षा हो पार साय पंचायत स्तर को जिला स्तर को पठेदेला टर्सीयरी सेंटर को पठेगला टर्सीयरी सेंटर जो सहायता केन्द्र थी से डक्टर मान सागर कथबार्ता गोटे गरीब लोक निजे जो एड़ बड़ जो गोलक धंदा भितर पशि से भयभीत हवा पूर्व टे सहयोग जो मिल जाए बहुत किसी करोभिया कार्यक्रम आवश्यकता रही निहाती समिति किसी पदक्षेप नेले ही एमती गौरांग परिवार भली अन्य माने मध्य उपकृत हो पारे एवं जो बेसहारा पण से रही से रहा एवं चिकित्सित हो पारे परवर्त समय से नहीं कि कृतज्ञ रही पारे। बहुत बहुत धन्यवाद जगदानंद बाबू आम सहित आलोचन में भाग नहीं थी जो अभावन दृश्य बर्तमान नुआपड़ सामना को आसी से नहीं कि आप निजर मत रखिथ पुणि थे आम प्रतिनिधि विजय सहीस पाखक जावा विजय आप शुणुते बर्तमान जगदानंद बाबू जो मत सब रखुते एने कि जिला प्रशासन ब्लॉक प्रशासन जो वीडियो कथा वीडियो सरकारी जहां सुविधा अच्छी जोगे दिजिए चिकित्सार सुविधा नारायण साहू खड़ियाल वीडियो प्रतिक्रिया जिला जो स्वास्थ्य अधिकारी अच्छा काली प्रसाद जो बेहरा सार प्रतिक्रिया से आज टीम को पठे आज टीम पठेला जो छत्तीसगढ़ जो रायपुर अच्छी आम नुआपड़ा जिला सीमांतर लगिक रही है रायपुर स्थानांतरित कर तार चिकित्सार सुविधा करा जिवो बोली से प्रतिश्रुति देछन्ते। अच्छा आपण समिति प्रशासन पाखरे समिति पचारिथिले कि निर्दिष्ट भाबर समिति उत्तर आपणको मिलिछि कि जे वर्तमान पर्यंत जो लोक माने रहिछन्ति जो माने अज्ञ अछन्ति जो माने जानि नाहन्ति ए सब योजना विषय रे जो मानको भितरे सचेतनता सेते नाहि सेमानको केमिति कोन सचेतन करा जाई परिबो परवर्ती समय रे प्रशासनिक पदक्षेप किछि बंदित वीडियो को सही आपण जो पचारछन्ति सही कथा मु मध्ये पचारथिली सेठिकार अनेक लोक अछन्ति जो कि गाँव पहाड़ी अंचल ग्रामीण अंचल रहुछन्ति से माने जो योजनाटा उपरे से माने किछि जानि पारनांति योजना तारि बाकर रही जाउछि गाँव लोक जेंति कि जो चिकित्सा कहले विजु स्वास्थ्य योजना कथा कहले से उपरे से माने जदि जानिथान्ते ताहेले आज ए असुविधार सम्मुखीन हेबाक पड़िनथान्ता किंबा 20,000 टंका रे जो घर जो बंधा रखा पड़ा से परिस्थिति कम से जो आसी नथांता तेणुक योजनार अभाव निश्चित भाव में गाँव लोक मेरे पहुंची पारे प्रति प्रशासन राज्य सरकार तापर जो मंत्री विभाग अधिकारी मैंने जदि सचेतनता प्रति ध्यान दिखते धन्यवाद विजय सविशेष आलोचना विकल चित्र एमती अभावन चित्र सामना को आसला परे आमे मध्य आशा करूछु कि परवर्ती समय प्रशासनिक पदक्षेप सठिक ढंग से हेउ एवं से हिसाब से चिकित्सा मध्य करा जाई पारु केवल गौरांग नुहंती जो परिवार अवहेलित अछंती जो माने सरकारी सहायता अपेक्षार अछंती जो माने प्रशासनिक कळ को बारंबार नेहुरा हेउछंती सेमानक पाखरे से सब चिकित्सा सुविधा पहुंचु आमे मध्य एतिक आशा रखुछु। तबे परवर्ती समय रे अन्यान्य स्टोरी मध्य आम सहित आम आप अधिक खबर मध्य देखिबे किंतु ता पूर्व नहीं जावा गोटे छोट विरती विरती परे जावा मो सहयोगी अमीय निकट को न्यूज हेडलाइंस रो प्रायोजक पेट सफा आयुर्वेदिक चूर्ण पेट सफा सब रोग सफा न्यूज हेडलाइंस रो प्रायोजक पेट सफा आयुर्वेदिक चूर्ण पेट सफा सब रोग सफा ब्रेक ब्रेक स्वागत। भारत में महामारी कोरोना
ଏଣ୍ଡେମିକ୍ ଷ୍ଟେଜ୍ ବା ପର୍ଯ୍ୟାୟ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏନେଇ ସୂଚନା ଦେଇଛନ୍ତି। ଲୋକେ ଭୂତାଣୁ ସହିତ ଚଳିବା ଶିକ୍ଷା ପର୍ଯ୍ୟାୟକୁ ଏଣ୍ଡେମିକ୍ ଷ୍ଟେଜ୍ ବା ସ୍ଥାନୀୟ ରୋଗ ନହେଲେ ଦେଶୀୟ ରୋଗ ବୋଲି କୁହାଯାଏ। ଏ ଅବସ୍ଥା ଜନସାଧାରଣଙ୍କୁ ବେକାବୁ କରିପକାଉଥିବା ମହାମାରୀ ସ୍ତରଠାରୁ ଅତି ଭିନ୍ନ। ଲୋକଙ୍କ ଗୁଣସୂତ୍ରରେ ବିବିଧତା ଏବଂ ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିର ସ୍ଥିତି ଯୋଗୁଁ ଏଭଳି ହେବାର ସମ୍ଭାବନା ଅଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ବୃଦ୍ଧି ଲାଗି ରହିଛି। ଯଦି 2022 ସୁଦ୍ଧା 70% ଲୋକଙ୍କୁ ଟିକା ଦିଆଯିବ ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ପିଲାମାନଙ୍କ ମଧ୍ୟରେ କୋଭିଡ୍ ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ନେଇ ପିତାମାତାମାନେ ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପିଲାମାନେ ପ୍ରାପ୍ତ ବୟସ୍କଙ୍କ ଭଳି ସଂକ୍ରମିତ ନ ହୋଇପାରନ୍ତି ବୋଲି ଶିରୋ ସର୍ଭେରୁ ଆକଳନ କରାଯାଉଛି। ପିଲାମାନଙ୍କ କ୍ଷେତ୍ରରେ କୋଭିଡ୍-19 ସଂକ୍ରମଣ ସାମାନ୍ୟ ରହିଥିବା କଥା ଶିରୋ ସର୍ଭେରୁ ଜଣାପଡ଼ିଛି, କିନ୍ତୁ ସେଥିପାଇଁ ଡାକ୍ତରୀ ଭିତ୍ତିଭୂମି ପ୍ରସ୍ତୁତ କରି ସଜାଗ ରଖିବାକୁ ପଡ଼ିବ। ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ନ ହୋଇପାରେ। ଯଦି ଭାଇରସ୍ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ, ଯଦି ରୂପ ନ ବଦଳାଏ ତାହେଲେ ଏତେ ପ୍ରଭାବ ରହିବନି। ବିଶେଷଜ୍ଞମାନେ ଭାଇରସ୍ ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛି ଦେଶରେ ଦିନକୁ 4-5 ଲକ୍ଷ ପଜିଟିଭ୍ ଚିହ୍ନଟ ହେବେ, ଆଉ କେଉଁ ମଡେଲ କହୁଛି ଏତେ ପ୍ରଭାବ ପଡ଼ିବ ନାହିଁ। IIT କାନପୁର ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହରରେ ବିଶେଷ ପ୍ରଭାବ ରହିବ ନାହିଁ। DMET ଡାକ୍ତର CVK ମହାନ୍ତି କହିଛନ୍ତି ଯେଉଁ ମଡେଲ ଯାହା ବି କହୁନା କାହିଁକି ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ସବୁକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। କଟକ ବଡ଼ ମେଡିକାଲରେ ଇକ୍ମୋ ଚିକିତ୍ସା ଆସନ୍ତା 27 ତାରିଖରେ ଆରମ୍ଭ ହେବ। ପୂର୍ବ ଭାରତରେ ସରକାରୀ ଭାବେ ଏହା ସବୁଠାରୁ ବଡ଼ ୟୁନିଟ୍। ଗତକାଲି ଇକ୍ମୋ ମେସିନ୍ କାର୍ଯ୍ୟକ୍ରମ ହେବା ନେଇ ଏସ୍ସିବିରେ ସମୀକ୍ଷା କରାଯାଇଛି। ଏଠାରେ ସମୁଦାୟ 9 ଇକ୍ମୋ ମେସିନ୍ ରହିବ। ସେଭଳି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି IIT କାନପୁର ଆକଳନ ଠିକ୍ ହେଲେ ଭଲ, କିନ୍ତୁ ସ୍ଥିତି ଭଲ ଅଛି କହି କଟକଣା କୋହଳ କରିଦେଲେ ଚଳିବନି, ଆମକୁ କୋଭିଡ୍ କଟକଣା ଭିତରେ ସବୁକିଛି କରିବାକୁ ପଡ଼ିବ। ବୁଲେଟିନ୍କୁ ଏଠୁ ରଖୁଛୁ, ନମସ୍କାର।